ହ୍ୟାଲୋ ସାଙ୍ଗମାନେ, ଆପଣ ପାର୍ଟ 1ରେ ଦେଖିଥିବେ, ଆମେ ସି ବିଚ୍ ପାଖରେ ପହଞ୍ଚି ଯାଇଥିଲୁ। ପହଞ୍ଚି କେତେ ଏନ୍ଜୟ କରୁଥିଲୁ। ଏଇଟା ପାର୍ଟ 2 ଆଣିଥିଲି। ଆଉ ଏଠି ମୁଁ ଟିକେ ଚୁଟି ଖୋଲିକି ଫଟୋ ଫଟୋ ଉଠାଉଥିଲି। ଏଠି ଚଷମା, ଗୁଡୁର ଚଷମା ପିନ୍ଧିକି କେମିତି ଷ୍ଟାଇଲ୍ ମାରୁଛନ୍ତି ଦେଖନ୍ତୁ। ବହୁତ ସାରା ଆମେ ମଜାମସ୍ତି କଲୁ ସେଠି। ଏତେ ଢେଉ ଆସୁନଥିଲା, କମ୍ ଢେଉ ଆସୁଥିଲା, ବଟ୍ ଭଲ ଲାଗୁଥିଲା ସେଠି। ସମୁଦ୍ର, ସି ବିଚ୍ ମାନେ ତ ବହୁତ ଭଲ ଲାଗିବ। ଦେନ୍ ଆମେ ଗୋଟେ ଥମ୍ସଅପ୍ ଆଣି ଏଠି ପିଇଥିଲୁ। ତାପରେ ଗୁଡୁ ସେଠୁ ଜମା ବି ଆସିବାକୁ ଚାହୁଁନଥିଲା। ଟାଇମ୍ ପାଖାପାଖି ପ୍ରାୟ 6ଟା, 5ଟା, 5:30 ପରେ ହେଇଯାଇଥିଲା। ସେଠି ଗୋଟେ ସ୍ପେଶାଲ୍ ଜିନିଷ ଥିଲା, ସମସ୍ତେ ଗଜରା ପିନ୍ଧିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଗଜରା ହିଁ ସମସ୍ତେ ସେଠି ପିନ୍ଧିକି ଫଟୋ ଫଟୋ ଉଠେଇବା, ଭିଡ଼ିଓ କରିବା ସମସ୍ତେ କରୁଥିଲେ ସେ ସାଇଡ଼୍ରେ। ଦେନ୍ ଆମେ ତାପରେ ବୁଲାବୁଲି କରିକି ଆସି ପହଞ୍ଚିଥିଲୁ। ଆମେ 4ଟା ପାଖାପାଖି ସେ ଯାଇ ପହଞ୍ଚିଥିଲୁ, କିନ୍ତୁ 5:30 ପରେ 6ଟା ହେଇଗଲାଣି, ଟାଇମ୍ ଜଣାପଡ଼ୁନଥିଲା। ଆମେ ପଳେଇ ଆସିଲୁ ସେଠୁ। ସେଠୁ ଆସିକି ଆମେ ଏଠି ସ୍କୁଲ ପିଲାମାନେ ଏଠି କିଛି ଯେଉଁ ଆସିଥିଲେ ସଫେଇ କାର୍ଯ୍ୟ ସଫା କରୁଥିଲେ, ସେମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଛି। ଟିକେ ଏନ୍ଜୟ ଲାଷ୍ଟକୁ କରୁଛନ୍ତି। ଆଉ ବହୁତ ସାରା ଛୁଆ ବି ଡ୍ୟାନ୍ସ କରିଥିଲେ। ତାଙ୍କ ଦିଦିମାନଙ୍କ ଶାଢ଼ୀ ବି ଯେଉଁ ଥିଲା କୋଟ୍ଟା, ସେଇଟା ବହୁତ ଭଲ ଲାଗୁଥିଲା। ଆଉ ବହୁତ ପିଲା ଆସିଥିଲେ, ସେପଟେ ବି ବହୁତ ପିଲା ଥିଲେ। ମୁଁ ଖାଲି ଏପଟେ ଠିଆ ହେଇଥିଲି। ବହୁତ ଛୁଆ ଡ୍ୟାନ୍ସ କରୁଥିଲେ, ବହୁତ ମଜାମସ୍ତି ବି କରୁଥିଲେ। ଗୀତ ବାଜିଲା ମାନେ ବହୁତ ଲୋକ ବି ଆସି ଠିଆ ହେଇପଡ଼ିଥିଲେ। ଏଠି ତଳେ ବସି ଛୁଆ ବି ଡ୍ୟାନ୍ସ କରୁଥିଲେ। ସେମାନଙ୍କର ସବୁ ସ୍ପେଶାଲ୍ ଗୋଟେ ଥିଲା, କ'ଣ କହିଲେ, ସମସ୍ତେ ବେଣୀ ପାରୁଥିଲେ। ଯେଉଁ ରିବନ୍ ଫିତା ଆଗେ ବାନ୍ଧନ୍ତି, ସେଇ ଜିନିଷଟା ହିଁ କରିଥିଲେ। ଆଉ ଗୁଡୁ ଆଉ ତା ବାବାର ଦେଖନ୍ତୁ କେମିତି ଡ୍ୟାନ୍ସ ହେଉଛି। ତାପରେ ଆମେ ଆସିଲୁ ଏଠି ସମୁଦ୍ର କଙ୍କଡ଼ା, ମାଛ, ଚିକେନ୍ ଏଇ ବହୁତ ଆଖିକି ଯେମିତି ଦେଖାହେଉଛି ପୁରା, ବହୁତ ଟେଷ୍ଟି ବି ସେମିତି ଥିଲା। ଆମେ ଆଣିକି ଗୋଟେ ମଗେଇଥିଲୁ, ଗୋଟେ ଟେଷ୍ଟ କରିବା କେମିତି ଲାଗୁଛି। ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା ସେ ଜିନିଷଟା। ମାନେ 50 ଟଙ୍କାରେ କାଫି ଭଲ ଦେଇଥିଲେ, ବହୁତ ଭଲ ଟେଷ୍ଟ ବି ତା ଲାଗୁଥିଲା। ଆମେ ଖାଇଥିଲୁ ସେଠି ବସିକି। ଖାଇକି ଆସିଲା ପରେ ଏଇଟା ମୁଢ଼ି ଭଜା, ଭୁଜା ଟାଇପ୍ର, ସେଥିରେ ସବୁ ପକେଇଥିଲେ ତାକୁ, ସେଇଟା ବି ଆମେ ଟେଷ୍ଟ କରିଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ଆମେ ବୁଲାବୁଲି କରି ଘରକୁ, ରୁମ୍କୁ ପଳେଇ ଆସିଥିଲୁ। Tata, bye bye.